ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଚିଙ୍ଗୁଡ଼ି ପକୋଡ଼ା, ଯେଉଁଟାକି ଆପଣ ନନଭେଜରେ ଷ୍ଟାର୍ଟର ଆଇଟମ୍ ଭାବରେ ସର୍ଭ କରିପାରିବେ। ଏଇଟା ଖାଇବାକୁ ବହୁତ ଟେଷ୍ଟି ଆଉ ବହୁତ କ୍ରଞ୍ଚି। ହେଲେ ଚିଙ୍ଗୁଡ଼ି ପକୋଡ଼ାର ରେସିପି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଗୋଟେ ଲାଇକ୍, ସେୟାର୍ ଆଉ କମେଣ୍ଟ ନିଶ୍ଚୟ କରନ୍ତୁ। ହେଲେ ଚାଲନ୍ତୁ ଦେଖିନେବା ଆର ପ୍ରସ୍ତୁତି ପ୍ରଣାଳୀ। ଚିଙ୍ଗୁଡ଼ି ପକୋଡ଼ା ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ ଚିଙ୍ଗୁଡ଼ି ଦରକାର। ମୁଁ ଏଇଠି 500 ଗ୍ରାମ ଚିଙ୍ଗୁଡ଼ି ନେଇଛି, ତାକୁ ଭଲ ଭାବରେ କ୍ଲିନ୍ କରିକି ଭଲ ଭାବରେ ଧୋଇ ନେଇଛି। ଆଉ ଟିକିଏ ମୁଁ ବଡ଼ ସାଇଜ୍ ଚିଙ୍ଗୁଡ଼ି ନେଇଛି, ଯାହାଦ୍ୱାରା ପକୋଡ଼ାଟି ବହୁତ ଟେଷ୍ଟି ଲାଗିବ। ଏଇଥିରେ କିଛି ଆମକୁ ବେସନ ଦରକାର, ଆଉ କିଛି ଚାଉଳ ଚୁନା ଦରକାର। ଯଦି ଆପଣଙ୍କୁ ବହୁତ କ୍ରିସ୍ପି ପକୋଡ଼ା ଦରକାର, ଆପଣ ବେସନ ବଦଳରେ ଏଇଥିରେ କର୍ଣ୍ଣଫ୍ଲୋର୍ ବି ୟୁଜ୍ କରିପାରିବେ। ଗୋଟେ ସାନ ଚାମଚ ଅଦା ରସୁଣ ପେଷ୍ଟ ଦରକାର, ଅଳ୍ପ ଟିକିଏ ହଳଦୀ ଗୁଣ୍ଡ ଦରକାର, ଅଳ୍ପ ଟିକିଏ ଲଙ୍କା ଗୁଣ୍ଡ ଦରକାର, ହାଫ୍ ଚାମଚ ଧନିଆ ଗୁଣ୍ଡ ଦରକାର, ହାଫ୍ ଚାମଚ ଟିକିଏ କମ୍ ଆମକୁ ଗୋଲମରିଚ ଗୁଣ୍ଡ ଦରକାର, ହାଫ୍ ଚାମଚ ଗରମ ମସଲା ଦରକାର, ଆବଶ୍ୟକତା ଅନୁସାରେ ଲୁଣ ଦରକାର। ଆଉ ଏଇଥିରେ ମୁଁ କିଛି କଟା ଧନିଆ ପତ୍ର ନେଇଛି, ଫାଳେ ଲେମ୍ବୁ ନେଇଛି, ଆଉ 2 କଞ୍ଚାଲଙ୍କାକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ପକୋଡ଼ାକୁ ଛାଣିବା ପାଇଁ ଆମକୁ ତେଲ ଦରକାର। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ଚିଙ୍ଗୁଡ଼ି ପକୋଡ଼ା। ଚିଙ୍ଗୁଡ଼ି ପକୋଡ଼ା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ମିକ୍ସିଂ ବାଉଲ୍ଟେ ନେଇଛି, ସେଇଥିରେ ପ୍ରଥମେ ଆମେ ଚିଙ୍ଗୁଡ଼ିକୁ ପକାଇ ନେବା। ଯେତେବେଳେ ଚିଙ୍ଗୁଡ଼ି ପକୋଡ଼ା ପ୍ରସ୍ତୁତ କରିବେ, ସବୁବେଳେ ବଡ଼ ଚିଙ୍ଗୁଡ଼ି ହିଁ ନେବେ, ସାନ ଚିଙ୍ଗୁଡ଼ି ନେଲେ ତା ଏତେ ଟେଷ୍ଟ ଆସେନି। ସେଇଥିରେ ଆମେ ଗୋଟେ ସାନ ଚାମଚ ଅଦା ରସୁଣ ପେଷ୍ଟ ପକାଇଦେବା। ଅଳ୍ପ ଟିକିଏ ହଳଦୀ ଗୁଣ୍ଡ ପକାଇନେବା। ସ୍ୱାଦ ଅନୁସାରେ ଲୁଣ ପକାଇନେବା, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ପକାଇବେ। ମୁଁ ହାଫ୍ ଚାମଚରୁ ଟିକିଏ ଅଧିକ ଲୁଣ ପକାଇ ନେଇଛି, ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇନେବା, ହାଫ୍ ଚାମଚ ଟିକିଏ କମ୍ ଲଙ୍କା ଗୁଣ୍ଡ ପକାଇନେବା, ଅଳ୍ପ ଟିକିଏ ଗୋଲମରିଚ ଗୁଣ୍ଡ ପକାଇନେବା। ଗୋଲମରିଚ ଗୁଣ୍ଡ ଯେମିତି ହେଲେ ପକାଇବେ, ତାଦ୍ୱାରା ଟେଷ୍ଟ ବହୁତ ଭଲ ଆସେ। ହାଫ୍ ଚାମଚ ଗରମ ମସଲା ପକାଇନେବା। ଗୋଲମରିଚ ଗୁଣ୍ଡ ଆଉ ଗରମ ମସଲା ଦ୍ୱାରା ଆର ଟେଷ୍ଟଟି ବହୁତ ବଢ଼ିଆ ଆସେ, ଯେମିତି ହେଲେ ଏଇ 2 ପକାଇବେ। ଏଇଥିରେ ମୁଁ 2 କଞ୍ଚାଲଙ୍କାକୁ କାଟିକି ନେଇଛି। ଏଇଟା ରାଗ ନଥିବା ବାଲା କଞ୍ଚାଲଙ୍କା, ଯେଉଁ ବଡ଼ ସାଇଜ୍ର କଞ୍ଚାଲଙ୍କା ଆସେ, କାହିଁକିନା କଞ୍ଚାଲଙ୍କାର ଫ୍ଲେଭର ବହୁତ ଭଲ ଥାଏ। କଞ୍ଚାଲଙ୍କା ଯେମିତି ହେଲେ ପକାଇବେ, ଆଉ ଧନିଆ ପତ୍ର ପକାଇଦେବା, ଆଉ ଫାଳେ ଲେମ୍ବୁକୁ ଚିପୁଡ଼ି ନେବା। ମୁଁ ଏବେ ଗୋଟେ ବଡ଼ ଚାମଚ ବେସନ ଆଉ ଗୋଟେ ବଡ଼ ଚାମଚ ଚାଉଳ ଚୁନା ପକାଇଛି। ଯେତିକି ଦରକାର ହେବ ମୁଁ ଅଳ୍ପ ଟିକିଏ ଟିକିଏ ମିଶାଇ କରିବି, ବେଶୀ ପକାଇକି ଚକାଟିବେନି, ତା ଦ୍ୱାରା ତା ଉପରେ ଗୋଟେ ମୋଟା କୋଟିଂ ଆସିବ, ମୋଟା କୋଟିଂ ଆସିଲେ ଜମାରୁ ଭଲ ଲାଗେନି। ଆଉ ଗୋଟେ କଥା, ଆପଣଙ୍କୁ ଯଦି ପକୋଡ଼ାଟି ବହୁତ କ୍ରିସ୍ପି ଦରକାର, ଆପଣ ବେସନ ବଦଳରେ ଏଥିରେ କର୍ଣ୍ଣଫ୍ଲୋର୍ ପକାଇ ପାରିବେ। ଆଉ ଯଦି ଚାଉଳ ଚୁନା ନାହିଁ, ବେସନ ସାଙ୍ଗରେ କର୍ଣ୍ଣଫ୍ଲୋର୍ ପକାଇକି ବି କରିପାରିବେ। କିନ୍ତୁ ବେସନ ଆଉ ଚାଉଳ ଚୁନା ପକାଇକି କରିବା ଦ୍ୱାରା ବେଶୀ ହାର୍ଡ଼ ହେବନି, ବହୁତ ଜୋରରେ କ୍ରିସ୍ପି ହେବନି, ଟିକିଏ କ୍ରଞ୍ଚି ରହିବ, ଆଉ ପକୋଡ଼ାଟି ବହୁତ ଟେଷ୍ଟି ଲାଗିବ, ବହୁତ ଶୁଖା ଶୁଖା ଅଛି। ସେ ଲାଗି ମୁଁ ଅଳ୍ପ ଟିକିଏ ବେସନ ଆଉ ଅଳ୍ପ ଟିକିଏ ଚାଉଳ ଚୁନା ପକାଇ ନେଉଛି। ସେମିତି ଧୀରେ ଧୀରେ ମିଶାଇକି ଟିକିଏ ଅଳ୍ପ କୋଟିଂ ଆସିବା ପର୍ଯ୍ୟନ୍ତ ଆମେ କରିବା, ବେଶୀ ଏକ୍ସେସ୍ ପକାଇବେନି, ସବୁକୁ ଆଉ ଟିକିଏ ଭଲ ଭାବରେ ମିଶାଇ ନେବା। ଆଉ ଏଇଥିରେ ଆଉ ଗୋଟେ କଥା, ଆପଣ ଏଇଥିରେ ବେଶୀ ପାଣି ମିଶାଇବେନି, ବେଶୀ ପାଣିଆ କଲେ ତା ଉପର କୋଟିଂଟି ଆପଣ ଛାଡ଼ିବା ସମୟରେ ବାହାରି ଯିବ, ଟିକିଏ ଅଳ୍ପ କୋଟିଂ ଶୁଖା ଶୁଖା ରହିଲେ ହିଁ ଭଲ। ଦେଖନ୍ତୁ ସବୁ ମସଲା ସାଙ୍ଗରେ ଚିଙ୍ଗୁଡ଼ିଟି ଭଲ ଭାବରେ ମିଶିଗଲାଣି, ଆମକୁ ଏମିତି ହିଁ ଟିକିଏ ଶୁଖା ଶୁଖା ଦରକାର, ବେଶୀ ପାଣିଆ ଜମାରୁ କରିବେନି। ଦେଖନ୍ତୁ ଏମିତି ଟିକିଏ କୋଟିଂ ଆସୁଛି, ସେମିତି ହିଁ ଆମକୁ ଚିଙ୍ଗୁଡ଼ି ଦରକାର। ଏବେ ଚାଲନ୍ତୁ ଆମେ ପକୋଡ଼ା କରିନେବା। ସେଲାଗି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇରେ ତେଲ ଗରମ ହେବା ପାଇଁ ବସାଇଛି, ତେଲଟିକୁ ଭଲ ଭାବରେ ଗରମ ହେବାକୁ ଦେବା। ମୁଁ ଏବେ ତେଲ ଗରମ ହେଲା କି ନାହିଁ ଟିକିଏ ପକାଇକି ଚେକ୍ କରିନେଉଛି। ଦେଖନ୍ତୁ ଆମ ତେଲଟି ଗରମ ହୋଇସାରିଲାଣି, ଏବେ ଆମେ ସବୁ ଚିଙ୍ଗୁଡ଼ିକୁ ପକାଇ ନେବା। ବେଶୀ ଓଭରଲୋଡ଼୍ କରିକି ପକାଇବେନି, ଟିକିଏ ଗ୍ୟାପ୍ ରଖି ରଖି ପକାଇବେ, ନହେଲେ ଚିଙ୍ଗୁଡ଼ିଟି ପରସ୍ପର ସାଙ୍ଗରେ ଲାଗିଯାଇପାରେ।
ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ହାଇ ରଖିଥିଲି ଚିଙ୍ଗୁଡ଼ି ପକାଇବା ସମୟରେ। ସବୁଯାକ ଚିଙ୍ଗୁଡ଼ି ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆକୁ ଟିକିଏ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ, ଟିକିଏ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ ଚିଙ୍ଗୁଡ଼ିଟି ଭଲ ଭାବରେ ଫ୍ରାଏ ହୋଇସାରିଛି, କେତେ ବଢ଼ିଆ କଲର୍ ଆସିଛି ଚିଙ୍ଗୁଡ଼ିରେ ଦେଖନ୍ତୁ। ଏବେ କ'ଣ କରିବା, ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ସବୁ ଚିଙ୍ଗୁଡ଼ିକୁ। ଦେଖନ୍ତୁ କେତେ ବଢ଼ିଆ ଚିଙ୍ଗୁଡ଼ି ପକୋଡ଼ା ହୋଇଛି। ଏବେ ଆଉ ବାକି ସବୁ ଚିଙ୍ଗୁଡ଼ିକୁ ଆମେ ଛାଡ଼ିନେବା। ଚିଙ୍ଗୁଡ଼ି ପକୋଡ଼ାକୁ ଟେଷ୍ଟି ଆଉ ଭଲ କ୍ରିସ୍ପି କରିବା ପାଇଁ ମେନ୍ କଥା ହେଲା, ବେଶୀ ଚାଉଳ ଚୁନା କି ବେଶୀ ବେସନ ଆପଣ ପକାଇବେନି, ଯେତିକି ଦରକାର ଅଳ୍ପ ଟିକିଏ କୋଟିଂ ଆସିବା ପାଇଁ ସେତିକି ହିଁ ପକାଇବେ। ଆଉ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ, ନହେଲେ ଲୋଠୁ ଟିକିଏ ହାଇ କରିକି ଟିକିଏ ମିଡ଼ିୟମ୍ରୁ ଟିକିଏ ଲୋ କରିକି ଆପଣ କ'ଣ କରିବେ, ଭଲ ଭାବରେ ଫ୍ରାଏ କରିନେବେ। ହାଇ ଫ୍ଲେମ୍ରେ ଜମାରୁ ଫ୍ରାଏ କରିବେନି, ନହେଲେ ଉପର ବ୍ରାଉନ୍ ପଡ଼ିଯିବ, ଭିତର କିନ୍ତୁ ସିଝି ନଥିବ। ଦେଖନ୍ତୁ ଆମର ସବୁ ଚିଙ୍ଗୁଡ଼ି ପକୋଡ଼ା ହୋଇଗଲା। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ, ଷ୍ଟାର୍ଟର୍ରେ ତ ଏଇଟା ବହୁତ ବଢ଼ିଆ ଲାଗେ। ଯେତେବେଳେ କେଉଁ ଗେଷ୍ଟ ଆସିଥିବେ ସାଙ୍ଗେ ସାଙ୍ଗେ ଚିଙ୍ଗୁଡ଼ି ଯଦି ଥିବ ଆପଣ ଏମିତି ଷ୍ଟାର୍ଟର୍ କରିକି ଦିଅନ୍ତୁ, ବହୁତ ଟେଷ୍ଟି ଲାଗେ। କେତେ ବଢ଼ିଆ ହେଇଛି ଚିଙ୍ଗୁଡ଼ି ପକୋଡ଼ା ଦେଖନ୍ତୁ। ଘରେ ଏଇ ଚିଙ୍ଗୁଡ଼ି ପକୋଡ଼ା ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରି କହିବେ। ଯଦି ମୋ ରେସିପି ସବୁ ଭଲ ଲାଗୁଛି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ରିଲେଟିଭ୍ ସାଙ୍ଗରେ ସେୟାର୍ କରନ୍ତୁ। ମୋ ଭିଡ଼ିଓକୁ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।